ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମର ଆଣ୍ଡ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସମ୍ବିଧାନ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାଛୁରୀମାନଙ୍କର କେୟାର ବା ଯତ୍ନ କିପରି ନେବେ, ସେ ବିଷୟରେ କିଛି ତଥ୍ୟ ଦେବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ଫାର୍ମର ଆଣ୍ଡ ଫାର୍ମିଂକୁ ନୂଆ ଭିଜିଟ୍ କରିଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଛୁରୀ ହେଉଛି ଗୋଟିଏ ଡାଏରୀ ଫାର୍ମର ଭବିଷ୍ୟତ। ଯଦି ଆପଣମାନେ ବାଛୁରୀର ଭଲ ଭାବେ କେୟାର ଏବଂ ଟ୍ରିଟମେଣ୍ଟ କରିଛନ୍ତି, ତେବେ ଆପଣମାନେ ଭବିଷ୍ୟତରେ ନିଶ୍ଚିନ୍ତ ଭାବେ ଗୋଟିଏ ଭଲ ଗାଈଟିଏ ପାଇପାରିବାର ଆଶା ରଖିପାରିବେ, ଯାହାଦ୍ୱାରା ଆପଣମାନଙ୍କର ଫାର୍ମର ମଧ୍ୟ ଉନ୍ନତି ହେବ। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଭଲ ଗାଈଟିଏ ପାଇବାକୁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ ସେହି ହିସାବରେ ଭଲ ବ୍ରିଡ଼ର ବାଛୁରୀଟିଏ ମଧ୍ୟ ପାଳନ କରିବାକୁ ପଡ଼ିବ। ଆସନ୍ତୁ ଏବେ ଜାଣିବା ଜନ୍ମରୁ ଆମେ କିପରି ବାଛୁରୀର ଯତ୍ନ ନେବା। ଦେଖନ୍ତୁ, ବାଛୁରୀ ଜନ୍ମ ନେବା ମାତ୍ରେ ତା'ର ନାକ ଏବଂ ପାଟିରୁ ମ୍ୟୁକସ୍ ବା ଆମେ ଯାହାକୁ ଲାଳ କହିଥାଏ, ତାକୁ ସଫା କରିଦିଅନ୍ତୁ, ଯାହାଦ୍ୱାରା ସେ ନିଶ୍ୱାସ ପ୍ରଶ୍ୱାସ ଭଲ ଭାବେ ନେଇପାରିବ। ପରେ ତା ମାଆକୁ ତାକୁ ଚାଟିବାକୁ ଦିଅନ୍ତୁ, ଯାହାଦ୍ୱାରା ତା ଶରୀରର ରକ୍ତ ସଞ୍ଚାଳନ ଠିକ୍ ଭାବେ ହେବା ସହିତ ବାଛୁରୀ ଠିଆ ହୋଇ ଚାଲିବାରେ ମଧ୍ୟ ସାହାଯ୍ୟ କରିବ। ଜନ୍ମର 2 ଘଣ୍ଟା ମଧ୍ୟରେ ବାଛୁରୀକୁ ନିଶ୍ଚିନ୍ତ ଭାବେ କୋଲେଷ୍ଟ୍ରମ୍ ବା ଗାଈର ପ୍ରଥମ କ୍ଷୀର, ତା'ର ଓଜନର 10% ତାକୁ ପିଇବାକୁ ଦିଅନ୍ତୁ, ଯାହାଦ୍ୱାରା ବାଛୁରୀର ରୋଗ ପ୍ରତିରୋଧ ଶକ୍ତି ତୁରନ୍ତ ବଢ଼ିଥାଏ, ଯାହାକି ତା'ର ସମ୍ପୂର୍ଣ୍ଣ ଜୀବନ କାଳ ପାଇଁ ସହାୟକ ହୋଇଥାଏ। ପରେ ବାଛୁରୀକୁ ଶୁଖିଲା, ପରିଷ୍କାର ଏବଂ ପବନ ଚଳାଚଳ କରୁଥିବା ସ୍ଥାନରେ ରଖନ୍ତୁ। ବାଛୁରୀର ଭଲ ଭାବେ ଗ୍ରୋ ହେବା ପାଇଁ ତାକୁ ତା'ର ଖାଦ୍ୟ ଠିକ୍ ପରିମାଣରେ ଦେବା ସହିତ ଠିକ୍ ସମୟରେ ଦେବାକୁ ପଡ଼ିଥାଏ। ବାଛୁରୀ ଜନ୍ମ ହେବା ପରଠାରୁ ମାସେ ପର୍ଯ୍ୟନ୍ତ ତାକୁ ତା'ର ବଡି ୱେଟ୍ର 10% କ୍ଷୀର ପିଇବାକୁ ଦିଅନ୍ତୁ। ସାଧାରଣତଃ ବାଛୁରୀର ଓଜନ 25 କେଜିରୁ 30 କେଜି ହୋଇଥାଏ। ସେହି ହିସାବରେ ତାକୁ ଦୈନିକ 2.5 ଲିଟରରୁ 3 ଲିଟର କ୍ଷୀର ଅଳ୍ପ ଅଳ୍ପ କରି 2ରୁ 3 ଘଣ୍ଟା ଅନ୍ତରରେ ଦେବାକୁ ପଡ଼ିଥାଏ। ବାଛୁରୀ ଜନ୍ମ ନେବାର 7 ଦିନରୁ 14 ଦିନ ମଧ୍ୟରେ ପଶୁ ଡକ୍ଟରଙ୍କ ସହିତ ପରାମର୍ଶ କରି ଡିୱର୍ମିଂ କରିବାକୁ ପଡ଼େ ଏବଂ ଏହାକୁ 6 ମାସ ପର୍ଯ୍ୟନ୍ତ ମାସକୁ ଥରେ ଥରେ ଲେଖାଏଁ କରିବାକୁ ପଡ଼ିଥାଏ। ଯେବେ ବାଛୁରୀର ବୟସ ଏକ ମାସରୁ ଅଧିକ ହୋଇଯାଏ, ତେବେ ଆପଣମାନେ ତାକୁ କାଫ୍ ଷ୍ଟାର୍ଟର ଦେବା ଆରମ୍ଭ କରନ୍ତୁ। ଆପଣମାନେ ତାକୁ 50 ଗ୍ରାମରୁ ଦେବା ଆରମ୍ଭ କରନ୍ତୁ। ଧୀରେ ଧୀରେ କାଫ୍ ଷ୍ଟାର୍ଟର ବଢ଼ାଇବା ସହିତ କ୍ଷୀରର ପରିମାଣ କମେଇ ଦିଅନ୍ତୁ। ବାଛୁରୀ 2 ମାସ ହେବା ପରଠାରୁ ତାକୁ ନରମ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ମନେ ରଖନ୍ତୁ, 2 ମାସ ପୂର୍ବରୁ ସେମାନଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ନାହିଁ, କାରଣ ସେମାନେ ଏହାକୁ ଠିକ୍ ଭାବେ ହଜମ କରିପାରନ୍ତି ନାହିଁ। ବାଛୁରୀ 3 ମାସର ହେବା ପରଠାରୁ ତାକୁ ସମ୍ପୂର୍ଣ୍ଣ ଭାବେ କ୍ଷୀର ଦେବା ବନ୍ଦ କରି ଦିଅନ୍ତୁ ଏବଂ କେବଳ ଖାଦ୍ୟ ଏବଂ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ବାଛୁରୀକୁ ମିନେରାଲ ମିକ୍ସଚର ନିଶ୍ଚିନ୍ତ ଭାବେ ଦିଅନ୍ତୁ। ପିଇବା ପାଇଁ ସବୁ ସମୟରେ ଆବଶ୍ୟକ ଅନୁସାରେ ପରିଷ୍କାର ଏବଂ ତାଜା ପାଣି ଦିଅନ୍ତୁ। ମନେ ରଖନ୍ତୁ, ପଶୁ ଡକ୍ଟରଙ୍କ ସହିତ ପରାମର୍ଶ କରି ବାଛୁରୀର ନିଶ୍ଚିନ୍ତ ଭାବେ ଟୀକାକରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ତେବେ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଆମ ଚ୍ୟାନେଲ୍ ଫାର୍ମର ଆଣ୍ଡ ଫାର୍ମିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।